କାହିଁକି ପାଞ୍ଚା କରୁଛୁ ସେ କୁହ କୁହ ମତେ କୁହ ମୋର ତ ପାଣିଆ ଡାଳ ଭଳିଆ ପ୍ରେମକୁ ପାଞ୍ଚା କଲା ତମେ ଯେବେଠୁ ବିବାହ କବଡ଼ି ସେବେଠାରୁ ମୋ ପ୍ରେମକୁ ମୁଁ ବୋଟଲ କରି ସନ୍ତୁଳିତ କରି ରଖିଛି। ବିଶ୍ୱାସ ମୋର ଇଚ୍ଛା ହଉଛି ମୁଁ ବ୍ରହ୍ମଚାରୀ ହେଇଯିବି। କଣ କର ମୋର ପ୍ରେମର ଫୁଲକୋବିଟାକୁ ଭାବରେ ସେପଟେ ଦେଇଦେବ ତମର ପଡ଼ିକି କବି ସବୁ ସମାଧାନ କରିଦେବି କୁହ ତମେ ଜାଣିନ ତମ ବାପାଙ୍କ ବେଡରୁମରେ ତାଙ୍କ ବେଡ ଉପରେ ତାଙ୍କୁ ଲୁଚେଇ ଦେବେ ଭଲ ଲାଗେ ତମ ସହିତ ସେ ଯୋଉ ଅସୁ ତାକୁ ଯେ ଶୋଇବା ତମଭଳିଆ ନବଳାଇ ଗଲ ନା ଇନ୍ଷ୍ଟାଗ୍ରାମ ଝିଅ ଷଷ୍ଠ ଶ୍ରେଣୀରୁ ଛବିଶ ପର୍ଯ୍ୟନ୍ତ ଆଗେ ଚଉଠି କର ତାପରେ ବିବାହ କର ତମ ବାପାଙ୍କ ପୁରୁଣା କାଳିଆ ଲୋକ ଆମ ପରମ୍ପରାକୁ ଚାପୁଡ଼ି ଦଉଛନ୍ତି ସେ ସୂତ୍ର ପରମ୍ପରାକୁ ବଞ୍ଚିତ କଲେ ତ ଅସୁବିଧା କଣ ଅସୁବିଧାଟା ହଉଛି ସେ ଝିଅ ହଉଛି ମୋ ସ୍ୱାମୀର ଭଉଣୀ। ସେ ଝିଅ ମୋ ସ୍ୱାମୀର ଭଉଣୀ। ମୁଣ୍ଡ କିଛି କାମ କରୁନି ତମ ଖାତାରେ ହିସାବ କରିବାକୁ ପଡିବ। ସେ ଝିଅ ତମ ସ୍ୱାମୀଙ୍କର ଭଉଣୀ ମାନେ ତମ ସ୍ୱାମୀ ତମ ଡାଡିକି ଡାକିବେ ଡାଡି ତମେ ତମ ଡାଡିଙ୍କ ତମ ସ୍ୱାମୀର ଭଉଣୀ ତମେ ଡାକିବ ମାମା ବଢିଆ ତମର କି ମଜବୁତିଆ ସମ୍ପର୍କ କି ଷ୍ଟୋରି ଯାହାପରେ ପଡେ ମୋ ଚାହାଣି ବଦଳେ ଦିଏ ତା କାହାଣୀ ତା କାହାଣୀ ଆମେ କରିବାକୁ ପଡିବ। ସେଇ ସଚିନର ଭଉଣୀ ମୋ ରାସ୍ତାରେ କଣ୍ଟା ହେବାକୁ ଆସିଛି ସେ ମୋରି ଚାକରି ନାରୀଟି ତମେ କଣ ଲାଗୁଛି ତମେ ନାରୀର ବାପା ତମେ ନାରୀ ନେଇକି ନାରୀର ସଂସାର କାହିଁ ଭାବୁଛ ତମେ ଯୋଉ ଖେଳ କରୁଛ ଯୋଉ ରେଟ୍ ତମର ଏବେ ଶୁଣ ତମ ବୟସ ଅଛି ହଁ ଡାଳ ଅଛ ତମେ ଡାଳ ଅଛ ତମ ଯୁବଯୌବନ ପୁରା ଭରପୁର ଉଚ୍ଛୁଳା ଯୌବନ ଷଷ୍ଠରୁ ଖେଳ କରୁଛ ଷଷ୍ଠରେ ଗୋଟେ ସପ୍ତମ ଘରେ ଏମିତି ଚାଲିଲା ଲାଷ୍ଟ ମାଟ ଭୟଙ୍କର ମାଟ ମୁଁ ଦେଇଯିବା ମନ ବୁଝିଲାଣି ଲାଷ୍ଟକୁ ସେ ଗୋଟେ ପୁରା ହାଟା କଟା ପୋଲିସ ଘରକୁ ଆଜ୍ଞା ତା ସମ୍ପର୍କ ଭାବୁଛ ଘର ସଂସାର ଭାବୁଛ ଅନାନି ଅଭିଶାପ ପଡିବ ତମକୁ ୟୁଟ୍ରସ୍ କ୍ୟାନ୍ସର ହବ ତମ ନର୍କରେ ପଡିବ ସେ ବୁଢା ଖାଇଯିବ देखु भिडियो कंटिन्यू देखु कौन हो कहीं भिडियो आहरी मजेदार भिडियो आगू अच्छी कंटिन्यू आपण मैंने भिडियो देखु देसी टांगरी कुकुड़ा रोमांटिक मुझे बगा टांगरी माट हो